ବେଢ଼ି ପକା ନେଇ କଥା ଗଡ଼ିଲାଣି ଦାଣ୍ଡରେ ପଡ଼ିକି ହାଟରେ। ବେଢ଼ି ପକା ନେଇ କଥା ଗଡ଼ିଲାଣି ଦାଣ୍ଡରେ ପଡ଼ିକି ହାଟରେ। ଭାଇରାଲ ଫଟୋ ଗୁମର ଖୋଲୁଛି ଅର୍ଚ୍ଚନା ନାଗ ସାଥିରେ। ଭାଇରାଲ ଫଟୋ ଗୁମର ଖୋଲୁଛି ଅର୍ଚ୍ଚନା ନାଗ ସାଥିରେ। କିଏ ସାଧୁ କିଏ ଠକରେ, ନେତା ମନ୍ତ୍ରୀ ଠାରୁ ଖାକି ବର୍ଦ୍ଦି ଯାଏ ସବୁ ପଢ଼ୁଛନ୍ତି ପ୍ରେମ ପାଠରେ। ସବୁ ପଢ଼ୁଛନ୍ତି ପ୍ରେମ ପାଠରେ। ଏ ପ୍ରେମ କରିବାକୁ ସବୁ ହୁକୁ ହୁକୁ ପ୍ରେମିକାଟା ଏବେ ଜେଲରେ। ଏ ପ୍ରେମ କରିବାକୁ ସବୁ ହୁକୁ ହୁକୁ ପ୍ରେମିକାଟା ଏବେ ଜେଲରେ। କେମିତି ତାହାକୁ ଉଦ୍ଧାର କରିକି ପ୍ରେମ ପାଠ ପଢ଼ିବେ ସେ ଖଟରେ। ପ୍ରେମ ପାଠ ପଢ଼ିବେ ସେ ଖଟରେ। ସଭିଙ୍କୁ ଏ ଚିନ୍ତା ଘାରେରେ। ସଭିଙ୍କୁ ଏ ଚିନ୍ତା ଘାରେରେ। ବେଢ଼ି ପକା ନେଇ କଥା ଗଡ଼ିଲାଣି ଦାଣ୍ଡରେ ପଡ଼ିକି ହାଟରେ। ବେଢ଼ି ପକା ନେଇ କଥା ଗଡ଼ିଲାଣି ଦାଣ୍ଡରେ ପଡ଼ିକି ହାଟରେ। ଦାଣ୍ଡରେ ପଡ଼ିକି ହାଟରେ।